ତିନୋଟି ଜିନିଷ ଜୀବନରେ ଥରେ ମିଳେ, ମା, ବାପା ଆଉ ଯୌବନ। ତିନୋଟି ଜିନିଷ ଥରେ ବାହାରିଗଲା ପରେ ଆଉ ଫେରିଆସେ ନାହିଁ। ଧନୁଠାରୁ ସ୍ୱର, ଜିଭରୁ କଥା ଆଉ ଶରୀରରୁ ପ୍ରାଣ। ତିନୋଟି କଥା ଭାବିଚିନ୍ତି କରିଦେବ ଜବାବ, ଉପଦେଶ ଆଉ ଉଦ୍ଧାର। ତିନୋଟି ଜିନିଷ ସବୁବେଳେ ଦୁଃଖ ଦିଏ, ଧୋକା, ସ୍ମୃତି ଆଉ ଗରିବ। ଏହି ତିନୋଟି ଜିନିଷକୁ କେବେ ଛୋଟ ଭାବିବନି। ଋଣ, ଦାୟିତ୍ୱ ଆଉ ରୋଗ। ଏହି ତିନୋଟି ଜିନିଷ ପରଦା ଭିତରେ ରଖିବ। ଧନ, ସ୍ତ୍ରୀ ଆଉ ଭୋଜନ। ତିନୋଟି କାମରେ ମନ ଲଗାଇଲେ ଉନ୍ନତି ହୁଏ। ଈଶ୍ୱର, ପରିଶ୍ରମ ଆଉ ବିଦ୍ୟା। ତିନୋଟି ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଦୁଷ୍ଟ ସାଥୀ, ସ୍ୱାର୍ଥପର ଓ ନିନ୍ଦା। ଏହି ତିନି ଜଣଙ୍କୁ ସବୁବେଳେ ସମ୍ମାନ କରନ୍ତୁ, ପିତା, ମାତା ଏବଂ ଗୁରୁ। ଏହି ତିନୋଟିକୁ ସବୁବେଳେ ଆୟତ୍ତରେ ରଖନ୍ତୁ, କାମ, ଲୋଭ ଓ ମନ। ଏହି ତିନୋଟି ଜିନିଷ କାହାର ଅପେକ୍ଷା କରନ୍ତି ନାହିଁ, ସମୟ, ମୃତ୍ୟୁ ଆଉ ବୟସ। ଏହି ତିନି କାମ କେବେ କରିବ ନାହିଁ, ଅହଙ୍କାର, ଅପମାନ ଓ ଆଶା। ଏହି ତିନି ଜିନିଷ କାହାଠାରୁ ଚୋରେଇ ପାରିବନି, ଚରିତ୍ର, ଜ୍ଞାନ ଆଉ ବିଦ୍ୟା। ଏହି ତିନୋଟି ଜିନିଷ ସମସ୍ତଙ୍କର ପ୍ରିୟ ଅଟେ, ଧନ, ପତ୍ନୀ ଓ ସନ୍ତାନ। ଏହି ତିନୋଟି କାମକୁ ମହତ୍ତ୍ୱ ଦେବ, ପରିବାର, ସମୟ ଆଉ ସ୍ୱାସ୍ଥ୍ୟ।